ହାଏ ଫ୍ରେଣ୍ଡସ୍, ମୁଁ ସୌମ୍ୟ। ଆପଣମାନଙ୍କୁ ମୋ ସୌମ୍ୟ ବ୍ଲଗ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ବାବା କେଦାରନାଥ କାହିଁକି ମନ୍ଦିର ବାହାରକୁ ଚାଲି ଯାଇଥିଲେ ଆଉ କାହା ପାଇଁ ମନ୍ଦିର ବାହାରକୁ ଚାଲି ଯାଇଥିଲେ ଆଉ ବର୍ଷକରେ କାହିଁକି 6 ମାସ ମନ୍ଦିର ବନ୍ଦ ରହେ। ତ ଆଜି ଆପଣମାନଙ୍କୁ ସେଇ ବିଷୟରେ କିଛି କଥା କହିବି। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ପ୍ରକୃତରେ ଶିବ ଭକ୍ତ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। କେଦାରନାଥ ମନ୍ଦିର ହେଉଛି ବହୁତ ପୁରାତନ ମନ୍ଦିର। ଏହି ମନ୍ଦିର ଦେବାଦିଦେବ ମହାଦେବଙ୍କ 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ। ତ ଆଜି ଆମେମାନେ ଜାଣିବା ବାବା କେଦାରନାଥଙ୍କ ବିଷୟରେ କିଛି ରହସ୍ୟମୟ ତଥ୍ୟ। ଆପଣମାନେ ଜାଣିଛନ୍ତି, ଶିବଙ୍କୁ ମହାକାଳ ମଧ୍ୟ କୁହାଯାଏ, କାରଣ କାଳଚକ୍ରଙ୍କୁ ଅଟକାଇବାର ବି କ୍ଷମତା ଅଛି ଆମ ଶିବଙ୍କ ପାଖରେ। ଏହି କାହାଣୀ ହେଉଛି ଏମିତି ଶିବ ଭକ୍ତ, ଯାହାର ଭକ୍ତିରେ ବାବା କେଦାରନାଥ ପ୍ରସନ୍ନ ହୋଇକି ମନ୍ଦିର ଭିତରୁ ବାହାରକୁ ପଳେଇ ଆସିଥିଲେ। ଇଏ କାହାଣୀ ନୁହଁ, ଇଏ ହେଉଛି ପ୍ରଭୁ ଭୋଳାନାଥଙ୍କ ଏକ ଚମତ୍କାର ଲୀଳା। ଏହି କାହାଣୀ ଶୁଣିଲା ପରେ ଆପଣମାନେ ଜାଣିପାରିବେ କି ଆମ ମହାଦେବ କେତେ ଦୟାଳୁ, ଡାକିଲା କ୍ଷଣେ ଆମ ଡାକ ଶୁଣନ୍ତି। କାହାଣୀ ହେଉଛି ଏକ ଗରିବ ଶିବ ଭକ୍ତ, ଯାହାର ପାଖରେ ଶିବ ଭକ୍ତ ଛଡା ଆଉ କିଛି ବି ନଥିଲା। ବହୁତ ବର୍ଷ ପୂର୍ବରୁ ଆମ ଦେଶରେ ବସ୍ କି ଟ୍ରେନର କୌଣସି ସୁବିଧା ନଥିଲା। ଯିବା ଆସିବା କରିବା ପାଇଁ ଧନୀ ଲୋକମାନେ ଘୋଡ଼ା ଓ ଶଗଡ଼ ଗାଡ଼ିର ସାହାରା ନେଉଥିଲେ ଆଉ ଗରିବ ଲୋକମାନେ ପାଦରେ ଚାଲି ଚାଲି ଯାଉଥିଲେ। ଠିକ ଏହି ସମୟରେ ଗୋଟେ ଗରିବ ଶିବ ଭକ୍ତଟି ବାବା କେଦାରନାଥଙ୍କୁ ଦର୍ଶନ କରିବ ବୋଲି ତା ମନରେ ଶପଥ ନେଲା ଆଉ ସେ ଚାଲିବାକୁ ଆରମ୍ଭ କରିଦେଲା। କିନ୍ତୁ ତାକୁ ଠିକ ସେ ରାସ୍ତା ବି ଜଣା ନଥିଲା, କିନ୍ତୁ ମନରେ ଭକ୍ତି ଥିଲା ଆଉ ଶିବଙ୍କ ପ୍ରତି ବିଶ୍ୱାସ ଆଉ ଭରସା ଥିଲା, ବାବା କେଦାର ନିଶ୍ଚୟ ତାକୁ ଦର୍ଶନ ଦେବେ। ଲୋକଙ୍କୁ ପଚାରି ପଚାରିକା ଆଗକୁ ଆଗ ରାସ୍ତା ଅତିକ୍ରମ କଲା ଆଉ ମନରେ ପ୍ରଭୁ ଭୋଳାନାଥଙ୍କ ନାମ ଜପି ଜପିକା 2 ମାସ ପର୍ଯ୍ୟନ୍ତ ଚାଲି ଚାଲି ଗଲା। 2 ମାସ ପରେ ଯେମିତି ସେମିତି ବାବା କେଦାରନାଥଙ୍କ ପାଖରେ ପହଞ୍ଚିଗଲା। ଆଉ ସେଠି ପହଞ୍ଚି ଦେଖିଲା, ଚାରିଆଡେ ସୁନସାନ, ବରଫ ବୃଷ୍ଟି ହେଉଛି, ମନ୍ଦିରର କବାଟ ବନ୍ଦ ରହିଛି। ତା ମନରେ ବହୁତ ପ୍ରକାର ପ୍ରଶ୍ନ ଆସିବାକୁ ଲାଗିଲା। ଇଚ୍ଛା ଭରା ଆଖିରେ ସେ ମନ୍ଦିର ଆଗକୁ ଆଗ ଗଲା। ତାକୁ ବିଶ୍ୱାସର ଆଲୋକ ଦେଖାଗଲା। ଦେଖାଗଲା, ଏକ ପୂଜାରୀ ବାବା କେଦାରନାଥଙ୍କ ମନ୍ଦିର ପୂଜା ସାରି ତା ଘରକୁ ଫେରୁଛି। ତାପରେ ଶିବ ଭକ୍ତ ଜଣକ ପୂଜାରୀଙ୍କୁ ପଚାରିଲା, "ପୂଜାରୀ, ମତେ ମୋ ପ୍ରଭୁଙ୍କ ଦର୍ଶନ କେବେ ମିଳିବ?" ତାପରେ ପୂଜାରୀ ଜଣକ ଯାହା ଉତ୍ତର ଦେଲେ, ତା ଆପଣମାନେ ଶୁଣିଲେ ଆପଣମାନଙ୍କ ପାଦ ତଳୁ ମାଟି ଖସିଯିବ। ପୂଜାରୀ ଜଣକ କହିଲେ, ମନ୍ଦିରର କବାଟ ଏବେ 6 ମାସ ପର୍ଯ୍ୟନ୍ତ ବନ୍ଦ ରହିବ ଆଉ 6 ମାସ ପୂର୍ବରୁ ମନ୍ଦିରର କବାଟ ଖୋଲାଯିବ ନାହିଁ। ଆଉ ଗୋଟେ କଥା, ଆପଣମାନଙ୍କ ମନରେ ଡାଉଟ ରହୁଥିବ, କାହିଁକି ବର୍ଷକରେ 6 ମାସ କେଦାରନାଥଙ୍କ ମନ୍ଦିର ବନ୍ଦ ରହେ ଆଉ 6 ମାସ ଖୋଲା ରହେ? ମନ୍ଦିର ନଭେମ୍ବର ମାସ ଦୀପାବଳି ପରେ ପରେ ବନ୍ଦ ହୋଇଯାଏ, କାରଣ ଏଠି ଏହି ସମୟରେ ଏତେ ପରିମାଣରେ ବରଫ ବୃଷ୍ଟି ହୁଏ, ଯାହା ଫଳରେ କି ମନ୍ଦିରକୁ ଯିବାକୁ ବହୁତ କଷ୍ଟ ହୋଇଥାଏ। ତାପରେ ଏପ୍ରିଲ ମାସ ଅକ୍ଷୟ ତୃତୀୟା ଦିନ ମନ୍ଦିରର କବାଟ ଖୋଲାଯାଏ। ଏହି ସମୟରେ ବାବା କେଦାରନାଥ ତାଙ୍କ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଯେତେବେଳେ ଏହି କଥା ଶିବ ଭକ୍ତ ଜଣକ ଶୁଣିଲା, ତାର ଆଖିରୁ ଲୁହ ବୋହିବାକୁ ଲାଗିଲା ଆଉ ତା ଗଳା ଶୁଖିଗଲା। ତା ଗଳାରୁ କିଛି ସମୟ ପାଇଁ କଥା ବି ବାହାରିଲା ନାହିଁ। ଆଉ ସେ ପୂଜାରୀକୁ କହିଲା, "ପୂଜାରୀ, ମୁଁ ବହୁତ ଗରିବ, ବହୁତ ଦୂରରୁ 2 ମାସ ପର୍ଯ୍ୟନ୍ତ ଚାଲି ଚାଲି ଆସିଛି ଆଉ ଏତେ ଥଣ୍ଡାରେ ମୁଁ କୁଆଡେ ଯିବି? ଆପଣ କେବଳ ମତେ ମୋ ଭୋଳାନାଥଙ୍କ ଦର୍ଶନ କରାଇ ଦିଅନ୍ତୁ।" କିନ୍ତୁ ପୂଜାରୀ କାହିଁକି ସେ ଗରିବ ଲୋକଟି କଥା ଶୁଣିବ? ଯଦି ଧନୀ ଲୋକ ହୋଇଥାନ୍ତା, ତାହାରେ ଅଲଗା। ସେ ଗରିବ ପାଖରେ ନା ଖାଇବାକୁ କିଛି ଅଛି ନା ଯିବାକୁ। କଥା କଥାରେ ପୂଜାରୀ ଜଣକ ତାକୁ କହିଦେଲା, "6 ମାସ ପର୍ଯ୍ୟନ୍ତ ତୁମେ ଏଇଠି ରହିଯାଅ, ନହେଲେ 6 ମାସ ପରେ ଆସ। କିନ୍ତୁ ତୁମେ ଏଠି ଏତେ ଥଣ୍ଡାରେ ଗୋଟିଏ ରାତି ବି ଏଠି ରହିପାରିବ ନାହିଁ। ତେଣୁକରି ତମ ଭଲ ପାଇଁ ମୁଁ କହୁଛି, ତୁମେ ଏଇ ରାତାରାତି ଏଠୁ ଚାଲିଯାଅ। 6 ମାସ ପରେ ମୁଁ ମନ୍ଦିରର କବାଟ ଖୋଲିବି, ତାପରେ ତୁମେ ତମ ପ୍ରଭୁଙ୍କୁ ଦର୍ଶନ କରିବ।" ତାପରେ ଏପ୍ରିଲ ମାସ ଅକ୍ଷୟ ତୃତୀୟା ଦିନ ମନ୍ଦିରର କବାଟ ଖୋଲାଯାଏ। ଏହି ସମୟରେ ବାବା କେଦାରନାଥ ତାଙ୍କ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଯେତେବେଳେ ଏଇ କଥା ଶିବ ଭକ୍ତ ଜଣକ ଶୁଣିଲା, ତାର ଆଖିରୁ ଲୁହ ବୋହିବାକୁ ଲାଗିଲା ଆଉ ତା ଗଳା ଶୁଖିଗଲା। ତା ଗଳାରୁ କିଛି ସମୟ ପାଇଁ କଥା ବି ବାହାରିଲା ନାହିଁ। ଆଉ ସେ ପୂଜାରୀକୁ କହିଲା, ପୂଜାରୀ, ମୁଁ ବହୁତ ଗରିବ, ବହୁତ ଦୂରରୁ 2 ମାସ ପର୍ଯ୍ୟନ୍ତ ଚାଲି ଚାଲି ଆସିଛି ଆଉ ଏତେ ଥଣ୍ଡାରେ ମୁଁ କୁଆଡେ ଯିବି? ଆପଣ କେବଳ ମତେ ମୋ ଭୋଳାନାଥଙ୍କ ଦର୍ଶନ କରାଇ ଦିଅନ୍ତୁ। କିନ୍ତୁ ପୂଜାରୀ କାହିଁକି ସେ ଗରିବ ଲୋକଟି କଥା ଶୁଣିବ? ଯଦି ଧନୀ ଲୋକ ହେଇଥାନ୍ତା ତାହାରେ ଅଲଗା। ସେ ଗରିବ ପାଖରେ ନା ଖାଇବାକୁ କିଛି ଅଛି ନା ଯିବାକୁ। କଥା କଥାରେ ପୂଜାରୀ ଜଣକ ତାକୁ କହିଦେଲା, 6 ମାସ ପର୍ଯ୍ୟନ୍ତ ତୁମେ ଏଇଠି ରହିଯାଅ, ନହେଲେ 6 ମାସ ପରେ ଆସ। 6 ମାସ ପରେ ମୁଁ ମନ୍ଦିରର କବାଟ ଖୋଲିବି, ତାପରେ ତୁମେ ତମ ପ୍ରଭୁଙ୍କୁ ଦର୍ଶନ କରିବ। କିନ୍ତୁ ତୁମେ ଏଠି ଏତେ ଥଣ୍ଡାରେ ଗୋଟିଏ ରାତି ବି ଏଠି ରହିପାରିବ ନାହିଁ। ତେଣୁକରି ତମ ଭଲ ପାଇଁ ମୁଁ କହୁଛି, ତୁମେ ଏଇ ରାତାରାତି ଏଠୁ ଚାଲିଯାଅ। 6 ମାସ ପରେ ମୁଁ ମନ୍ଦିରର କବାଟ ଖୋଲିବି, ତାପରେ ତୁମେ ତମ ପ୍ରଭୁଙ୍କୁ ଦର୍ଶନ କରିବ। ଏତିକି କହିକି ପଣ୍ଡିତ ଜଣକ ଚାଲିଗଲା। ତାପରେ ରାତି ଅନ୍ଧାର ବଢିବାକୁ ଲାଗିଲା। ଆକାଶରୁ ବରଫ ପଡିଲା, ଦେହରେ ଥଣ୍ଡା ପବନ ବାଜିବାକୁ ଲାଗିଲା। କିନ୍ତୁ ସେ ବସିକି ରହିଲା ଶିବଙ୍କ ଧ୍ୟାନରେ। ତା ମନରେ ସେଇ ଗୋଟିଏ ଶପଥ କି ମୁଁ ପ୍ରଭୁ କେଦାରନାଥଙ୍କ ଦର୍ଶନ ବିନା ଘରକୁ ଫେରିବି ନାହିଁ। କିନ୍ତୁ ତା ଶରୀର ଥଣ୍ଡାରେ ଏତେ ଥରୁଥିଲା ଯେ ଆଖି ପିଛୁଡ଼ାକରେ ତାର ପ୍ରାଣ ଚାଲିଯିବ କି। ତାପରେ ଅନ୍ଧାର ଭିତରେ ଏକ ଆଲୋକ କିରଣ ଦେଖାଗଲା। ଦେଖାଗଲା ଏକ ଅଘୋରୀ ବାବା ତା ପାଖକୁ ଆସୁଛି। ପାଖକୁ ଆସି ଅଘୋରୀ ବାବା ତାକୁ ଖାଇବାକୁ ଖାଦ୍ୟ ଦେଲା। କହିଲା, ତୁମେ ଖାଦ୍ୟ ଖାଇକି ଶୋଇପଡ, ତୁମେ ବହୁତ ଥକି ଯାଇଛ। ସତରେ ଶିବଭକ୍ତ ଜଣକ ବହୁତ ଥକି ଯାଇଥିଲା। ଖାଦ୍ୟ ଆଉ ଗରମ ନିଆଁ ମିଳିବାରୁ ତାକୁ ବହୁତ ଗଭୀର ନିଦ ଲାଗିଗଲା। ଆଉ ଯେତେବେଳେ ସକାଳେ ଶିବଭକ୍ତର ନିଦ ଭାଙ୍ଗିଗଲା ଆଉ ସେ ଆଖି ଖୋଲିକି ଦେଖିଲା, ଦେଖାଗଲା ଦୂର ଦୂରରୁ ବରଫ ବି ଶୂନ୍ୟ ହୋଇଯାଇଛି, ଥଣ୍ଡା ବି କମି ଯାଇଛି। ଏହା ଦେଖି ସେ ଭାବିଲା, ପୂଜାରୀ ତ କହିଥିଲେ ଆଗାମୀ 6 ମାସ ପର୍ଯ୍ୟନ୍ତ ବରଫ ବୃଷ୍ଟି ହେବ, କିନ୍ତୁ ଅଚାନକ ଏସବୁ କେମିତି ବନ୍ଦ ହେଇଗଲା? ତାପରେ ତାର ଅଘୋରୀ ବାବାର କଥା ମନେ ପଡିଗଲା। ସେ ଚାରିଆଡେ ତାକୁ ଖୋଜିବାକୁ ଲାଗିଲା, କୋଉଠି ବି ପାଇଲାନି। ତାପରେ ସେ ଥକିକି ମନ୍ଦିର ପାଖରେ ବସି ପଡିଲା। ତାପରେ ସେ ଦେଖିଲା ଦୂର ଦୂରରୁ ମନ୍ଦିରର ପୂଜାରୀ ଆଉ ତାଙ୍କ ସେବକଙ୍କ ସହିତ ମନ୍ଦିର ଆଡକୁ ଆସୁଛନ୍ତି। ଶିବଭକ୍ତ ଜଣକ ବହୁତ ଖୁସିରେ ପୂଜାରୀଙ୍କୁ ପଚାରିଲା କି, ପୂଜାରୀ, ଆଜି କଣ ମନ୍ଦିରର କବାଟ ଖୋଲାଯିବ? ପୂଜାରୀ ଜଣକ ଉତ୍ତର ଦେଲେ, ହଁ, ଆଜି 6 ମାସ ଥଣ୍ଡା ପରେ ଅକ୍ଷୟ ତୃତୀୟା ଦିନ ଆଜି ମନ୍ଦିରର କବାଟ ଖୋଲାଯିବ। ପୂଜାରୀ ଜଣକ ଏପର୍ଯ୍ୟନ୍ତ ବି ଶିବ ଭକ୍ତଙ୍କୁ ଜାଣିପାରିଲେ ନାହିଁ। ଆଉ ଶିବ ଭକ୍ତ ଜଣକ ପୂଜାରୀଙ୍କୁ କହିଥିଲେ କି, ପୂଜାରୀ, ଆପଣ କାଲି ରାତିରେ ମତେ କହିଥିଲେ ମନ୍ଦିରର କବାଟ 6 ମାସ ପର୍ଯ୍ୟନ୍ତ ବନ୍ଦ ରହିବ ଆଉ 6 ମାସ ପରେ ମନ୍ଦିରର କବାଟ ଖୋଲାଯିବ। ଆଉ ଗୋଟିଏ ରାତିରେ କେମିତି 6 ମାସ ହେଇଗଲା? ଏଇ କଥା ଶୁଣି ପୂଜାରୀ ଜଣକ ମୁଣ୍ଡରେ ବୁଦ୍ଧି ଲଗାଇ କହିଲେ, ତୁମେ ସିଏ ନା ଯିଏ 6 ମାସ ପୂର୍ବରୁ ବାବା କେଦାରନାଥଙ୍କ ଦର୍ଶନ କରିବା ପାଇଁ ଆସିଥିଲ ଆଉ ମନ୍ଦିରର କବାଟ ବନ୍ଦ ଥିବା କାରଣରୁ ତୁମେ ଫେରି ଯାଇଥିଲ? ତାପରେ ଶିବ ଭକ୍ତ ଜଣ ପୂଜାରୀଙ୍କୁ କହିଲା, ପୂଜାରୀ, ମୁଁ ତ କାଲିକି ଏଠି ଆସିଥିଲି ଆଉ ରାତିରେ ଏଇଠି ହିଁ ଶୋଇଥିଲି। ଆଉ ଆଜି ତୁମେ ଆସିଗଲ, ଆଉ 6 ମାସ କେମିତି ହେଇଗଲା? ଶିବ ଭକ୍ତର କଥା ଶୁଣି ପୂଜାରୀ ଜଣକ ଭାବିଲା, ଇଏ କେମିତିକା ବେକାର ବେକାର କଥା କହୁଛି। ଆଉ ଗୋଟେ ପଟେ ପୂଜାରୀଙ୍କ ମୁଣ୍ଡରେ ପଶିଲା ବାବା କେଦାରନାଥଙ୍କ ଚମତ୍କାର ବିଷୟରେ ମନେ ପଡିଲା। ପୂଜାରୀ ଜଣକ ଶିବ ଭକ୍ତଙ୍କୁ ପଚାରିଲେ, ହେ ଶିବ ଭକ୍ତ, ତୁମ ସହିତ କାଲି ରାତିରେ କଣ କଣ ଘଟିଥିଲା, ତୁମେ ମତେ ପରିଷ୍କାର କୁହ। ଶିବ ଭକ୍ତ ଜଣକ କାଲି ରାତିରେ ଯାହା ସବୁ ମନେ ଥିଲା ସେ ପୂଜାରୀ ଜଣଙ୍କୁ କହିଲା, ହେ ପୂଜାରୀ, କାଲି ରାତିରେ ଗୋଟିଏ ଅଘୋରୀ ବାବା ମୋ ପାଖକୁ ଆସିଥିଲେ। ସେ ମତେ ଖାଇବାକୁ ଦେଲେ ଆଉ ମଧ୍ୟ ମୋ ପାଖରେ ନିଆଁ ଜାଳିଲେ। ଆଉ ଆଜି ସକାଳେ ମୁଁ ଯେତେବେଳେ ଉଠିଲି, ତାଙ୍କୁ କୋଉଠି ବି ପାଇଲିନି। ସେ କୁଆଡେ ବି ଦେଖାଗଲେନି। ଏହି କଥା ଶୁଣି ପୂଜାରୀ ଆଉ ତାଙ୍କ ସାଥୀମାନେ କାନ୍ଦିବାକୁ ଲାଗିଲେ। ଆଉ ପୂଜାରୀ ଜଣକ ଥରି ଥରି ଶିବ ଭକ୍ତଙ୍କୁ କହିଲେ, ହେ ଶିବ ଭକ୍ତ, ସେ ଅଘୋରୀ ଜଣକ କେମିତିକା ଦେଖିବାକୁ? ପୂଜାରୀ ଜଣକ କହିଲେ, ସେ ଦେଖିବାକୁ ଠିକ ଏକ ଅଘୋରୀ ବାବା ଭଳି। ହାତରେ ତ୍ରିଶୂଳ ଧରିଥିଲେ, ବେକରେ ରୁଦ୍ରାକ୍ଷର ମାଳ ବହୁତ ପିନ୍ଧିଥିଲେ, ମଥାରେ ଚନ୍ଦନ ଆଉ ଦେହରେ ପାଉଁଶ ବୋଳି ହେଇଥିଲେ। ଆଉ ଦେହରେ ବାଘର ଛାଲ ମଧ୍ୟ ପିନ୍ଧିଥିଲେ। ଏତିକି ଶୁଣିକି ପୂଜାରୀ ଜଣଙ୍କ ଆଉ ତାଙ୍କ ସାଥୀମାନେ ହର ହର ମହାଦେବ କହିକି ଶିବ ଭକ୍ତଙ୍କ ପାଦ ତଳେ କାନ୍ଦି କାନ୍ଦି ଶୋଇଗଲେ। ଆଉ ସେମାନଙ୍କର ଶିବଙ୍କ ପ୍ରତି ଭାବ ବଢିବାକୁ ଲାଗିଲା। ଆଉ ସେ ଶିବ ଭକ୍ତ ଜଣଙ୍କୁ କହିଲେ, ହେ ଶିବ ଭକ୍ତ, ତୁମେ ଧନ୍ୟ, ତୁମେ ମହାନ। ତୁମ ଭକ୍ତିରେ ପ୍ରଭୁ କେଦାରନାଥ ବହୁତ ସନ୍ତୁଷ୍ଟ ହୋଇକି ସ୍ୱୟଂ ତୁମ ପାଖକୁ ଦେଖା କରିବାକୁ ଆସିଥିଲେ। ସେ ତାଙ୍କ ଯୋଗମାୟାରେ 6 ମାସକୁ ଗୋଟିଏ ରାତିରେ ପରିଣତ କରିଦେଲେ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ।